ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡିରେ। ଆଜିର ଭିଡିଓରେ କଥା ହେବା ବିଶାଖା ଦତ୍ତଙ୍କ ବିଷୟରେ। ବିଶାଖା ଦତ୍ତ ଜଣେ ପ୍ରାଚୀନ ଭାରତର ସଂସ୍କୃତ ନାଟ୍ୟକାର ଏବଂ କବି ଥିଲେ। ସେ ତାଙ୍କର ପ୍ରସିଦ୍ଧ ରାଜନୈତିକ ନାଟକ ମୁଦ୍ରା ରାକ୍ଷସ ପାଇଁ ପ୍ରସିଦ୍ଧ। ତାଙ୍କର ନାଟକ ଗୁଡ଼ିକ ପ୍ରାୟତଃ ରାଜନୀତି, ଶକ୍ତି ଏବଂ କୂଟନୀତିର ବିଷୟବସ୍ତୁ ଉପରେ ଆଧାରିତ ଥିଲା। ବିଶାଖା ଦତ୍ତ ଗୁପ୍ତ ଯୁଗରେ ଖ୍ରୀଷ୍ଟାବ୍ଦ ଚତୁର୍ଥ କିମ୍ବା ପଞ୍ଚମ ଶତାବ୍ଦୀରେ ବାସ କରୁଥିଲେ। ତାଙ୍କ ରଚନାରୁ ରାଜ୍ୟ କୌଶଳ ଏବଂ ରାଜକୀୟ ଷଡ଼ଯନ୍ତ୍ର ବିଷୟରେ ତାଙ୍କର ଗଭୀର ବୁଝାମଣା ଦେଖାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।